ଆପଣମାନଙ୍କୁ ତ ସାର୍ ପିଙ୍କି ଅଫିସିଆଲି ଏବେ ଚିହ୍ନା ବିଶ୍ୱାସ କରିଥିବା ପିଙ୍କି ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଭାବୁଛି ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଥିଲା ଭାଇଜନ୍ତିଆ, ତ ଥିଲା ମୋର ଉପାସ। ତ ମୁଁ ନା ପାଣି ମାନେ ଭାଇଜନ୍ତିଆ ଦିନ ପୁରା ନିର୍ଜଳା ଉପାସ ରୁହେ। ତ ଆମେ ସବୁ ନିର୍ଜଳା ଉପାସ ରହିକି ଏଇଟା ସନ୍ଧ୍ୟା ବେଳେ କରିଥିଲୁ ପୂଜା। ରାତିରେ ପୂଜାଟା କରାହୁଏ ଦେବୀଙ୍କର, ତ ଏଇଟା ଆମେ ସବୁ ପୂଜା କରିଥିଲୁ। ଆଉ ନା ବହୁତ କମ୍ ଲୋକ ଏକା କରସନ୍, ତ ସେତେ ମଜା ନି ଲାଗେ। କିନ୍ତୁ ଆଗରୁ ଉପାସ କରିବା କିନ୍ତୁ ଛାଡ଼ବା ଲାଗି ବି ଇଚ୍ଛା ନିଏ। ତ ଆମେ ତିନି ଜଣ ମିଶିକି ଏଇଟା ପୂଜାପୂଜି କରିଦେଉଛୁଁ। ଆଉ ଦେଖିପାରୁଛୁ ଆମ ଭୋଗଟାକ ସବୁ ସାଇଡ଼୍ରେ ରଖିଛୁ। ଆମର ଭାଇଜନ୍ତି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାବି। ଚ୍ୟାନେଲ୍ରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲ୍ରେ ଟିକେ ଲାଇକ୍ ସେୟାର୍ କମେଣ୍ଟ କରିବା ଲାଗି ବିଲକୁଲ ବି ନି ଭୁଲିବେ। ଭିଡ଼ିଓଟା ଲଙ୍ଗ୍ କରିବାର ଲାଗି ମୁଁ ବହୁତ ଚାହିଁଥିଲି, କିନ୍ତୁ ନା ହାଲତ ମୋର ହେଇଯାଇଥିଲା ନା, ଉପାସ ରହିଲେ ଖରାପ, ତ ସେଥିଲାଗି ମୁଁ କରିନି ପାରିନି। ମାନେ ଏକା ସାଙ୍ଗେ ନା ଦୁଇ ତିନିଟା ଉପାସ ହେଇଯାଏ, ତ ଦୁଇ ତିନିଟା ଉପାସ ଆଗ ପଛ ଗୋଟେ ଦିନ କରେ ନା ବହୁତ ହଇରାଣ ଲାଗେ। ତ ଭିଡ଼ିଓ ମୁଁ ଫୁଲ୍ ନେଇ ବନେଇପାରେ, ଯେତିକି ବି ବନେଇଥିଲି ସେସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ନିହାତି ଭାବରେ। ଭିଡ଼ିଓ ଟିକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲିକି ଆଶା କରୁଛି। ଆଉ ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ତି ନା, ତ ପ୍ଲିଜ୍ ଚ୍ୟାନେଲ୍ରେ ଲାଇକ୍ ସେୟାର କମେଣ୍ଟ କରିବା ଲାଗି ବିଲକୁଲ ବି ନି ଭୁଲିବେ। ଭିଡ଼ିଓଟା କି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ।